ସଫଳତାର ଚାବିକାଠି ହେଉଛି ଶିକ୍ଷା। ଶିକ୍ଷା। ଜୀବନ ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଆମେ ସମସ୍ତେ ସଫଳ ହେବାକୁ ଚାହୁଁଛୁ, କିନ୍ତୁ ସଫଳତା କେବେ ସ୍ୱପ୍ନ ଦେଖିଲେ ମିଳେନି। ସଫଳତା ମିଳେ ପରିଶ୍ରମ, ଧୈର୍ଯ୍ୟ ଓ ନିରନ୍ତର ଚେଷ୍ଟାରେ। ଆଜି ଆପଣ ଯେଉଁଠାରେ ଅଛନ୍ତି, ସେଠାରୁ ଆଗକୁ ବଢ଼ିବାକୁ ଏକମାତ୍ର ମନ୍ତ୍ର ହାର ନ ମାନିବା। ଅନେକ ମଧ୍ୟରେ ଛାଡ଼ି ଦିଅନ୍ତି। କିଛି ଅସୁବିଧା ଆସିଲେ କହନ୍ତି, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସାଧନ ନାହିଁ, ମୋର ଭାଗ୍ୟ ଖରାପ। କିନ୍ତୁ ସତ୍ୟ କଥା ହେଉଛି, ସଫଳ ଲୋକମାନେ ସମସ୍ୟା ମଧ୍ୟ ସହିଥିଲେ। ତାଙ୍କର ମଧ୍ୟ ଖରାପ ଦିନ ଥିଲା, ତାଙ୍କର ମଧ୍ୟ ଅସଫଳ ଥିଲା। ମନେ ରଖନ୍ତୁ, ପ୍ରତ୍ୟେକ ସଫଳ ମଣିଷଙ୍କ ପଛରେ ଅନେକ ସଫଳତାର କାହାଣୀ ଲୁଚି ରହିଥାଏ। ଆପଣ ଯଦି ପଢ଼ୁଛନ୍ତି, ତେବେ ମୋବାଇଲରେ ସମୟ ନଷ୍ଟ ନ କରି ଆଜିର 1 ଘଣ୍ଟା ଅଧିକ ପରିଶ୍ରମ କରି ଆପଣଙ୍କ ଆସନ୍ତା 10 ବର୍ଷ ପରିବର୍ତ୍ତନ କରିପାରେ। ଜୀବନରେ 2ଟି ରାସ୍ତା ଅଛି, એકଟି ସହଜ, ଅନ୍ୟଟି କଷ୍ଟକର। ସହଜ ରାସ୍ତା ଆପଣଙ୍କୁ ଆରାମ ଦେବ, କିନ୍ତୁ କଷ୍ଟକର ରାସ୍ତା ଆପଣଙ୍କୁ ସଫଳତା ଦେବ। ଯେତେବେଳେ ଆପଣ କ୍ଳାନ୍ତ ହେବେ, ମନେ ରଖନ୍ତୁ କାହିଁକି ଆପଣ ଆରମ୍ଭ କରିଥିଲେ। ଆପଣଙ୍କର ସ୍ୱପ୍ନ ଛୋଟ ନୁହେଁ, ଆପଣଙ୍କ ଲକ୍ଷ୍ୟ ମଧ୍ୟ ଛୋଟ ନୁହେଁ। ଛୋଟ ହେଉଛି ଆପଣଙ୍କ ଭୟ। ଭୟକୁ ଛାଡ଼ନ୍ତୁ, ଆଳସ୍ୟକୁ ଛାଡ଼ନ୍ତୁ, ନିଜକୁ ପ୍ରମାଣ କରନ୍ତୁ, ସମୟ ଗଲେ ଫେରି ଆସେନି। ଆଜିର ଦିନକୁ ମୂଲ୍ୟ ଦିଅନ୍ତୁ। ସକାଳେ ଉଠନ୍ତୁ, ଲକ୍ଷ୍ୟ ରଖନ୍ତୁ। ପ୍ରତିଦିନ 1% ଭଲ ହେବାକୁ ଚେଷ୍ଟା କରନ୍ତୁ। ଯଦି କେହି ଆପଣଙ୍କୁ ଅଣଦେଖା କରେ, ତାହାକୁ ଆପଣଙ୍କ ଶକ୍ତି କରନ୍ତୁ। ଯଦି କେହି କହେ ତୁମେ ପାରିବନି, ନିଜକୁ କୁହନ୍ତୁ ମୁଁ ନିଶ୍ଚୟ ପାରିବି। ଜୀବନ ଆପଣଙ୍କର, ସ୍ୱପ୍ନ ଆପଣଙ୍କର, ନିଷ୍ପତ୍ତି ମଧ୍ୟ ଆପଣଙ୍କର। ଆଜିଠାରୁ ସଂକଳ୍ପ କରନ୍ତୁ, ମୁଁ ହାର ନ ମାନିବି, ମୁଁ ମୋର ସ୍ୱପ୍ନ ପାଇଁ ଲଢ଼ିବି। ପରିଶ୍ରମ କରନ୍ତୁ, ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚୟ ଆସିବ।